ଆଜ୍ଞା ନମସ୍କାର। ମୁଁ ବିଶ୍ୱାମିତ୍ର ପ୍ରଧାନ ଆପଣଙ୍କୁ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଏବେ ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଥିଲା, ସିଏମ କିଷାନ ପଇସା କେବେ ଆସିବ, ସିଏମ କିଷାନ ପଇସା କେବେ ଆସିବ, ସରକାର କଣ ପାଇଁ ଡିଲେ କରୁଛନ୍ତି? ଫାଇନାଲି ସିଏମ କିଷାନ ପଇସା ଆସିଯାଇଛି ଲୋକମାନଙ୍କ ଆକାଉଣ୍ଟକୁ। ବହୁତ ସାରା ଜିନିଷ ଆଗରୁ ବାଟ ମାରଣା ହଉଥିଲା, କିନ୍ତୁ ଏବେ ସରକାର ସ୍ୱଚ୍ଛତା ଆସୁଛି। ଏବେ ଡିବିଟି ଲିଙ୍କ ହେଇଛି, ଲୋକମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଆସୁଛି। ଲୋକମାନେ ଏଥିରେ ଡାଇରେକ୍ଟ ଉପକୃତ ହଉଛନ୍ତି। ବହୁତ ଭଲ ପଦକ୍ଷେପ। ଯେତେ ଯେତେ ଆଗକୁ ଦୁନିଆ ବଢିବ, ସେତେ ସେତେ ଲୋକମାନେ ଡାଇରେକ୍ଟ ସୁବିଧା ପାଇବେ। କିନ୍ତୁ ବହୁତ ସାରା କ୍ୱେଶ୍ଚିନ୍ ମୋ ମନରେ ଅଛି, ଲୋକମାନଙ୍କ ମନରେ ଅଛି, ଯିଏ ପ୍ରକୃତରେ ଦେଶର ହିତ ଚାହୁଁଛନ୍ତି। ଏବେ କଣ ହଉଛି ନା, ଯୋଉ ଲୋକମାନଙ୍କର ଚାଷ ସହିତ କୌଣସି ରିଲେସନ ନାହିଁ, ସେମାନେ ଗାଁରେ ରହୁଥିବେ, ତାଙ୍କର ଚାଷ ଜମି ଥିବ, ସେ ଆସିକି ସହରରେ ରହୁଛନ୍ତି, କି ସେ ତାଙ୍କର ଚାଷ ଜମି ଥିବ କିନ୍ତୁ ସେ ଚାଷ କରୁନାହାନ୍ତି, କୌଣସି ବି କାରଣ ହଉ, କିନ୍ତୁ ସେମାନଙ୍କ ଆକାଉଣ୍ଟକୁ ବରାବର ପଇସା ଆସୁଛି। ମୋର ସରକାରଙ୍କୁ ଗୋଟେ କ୍ୱେଶ୍ଚିନ୍ ରହୁଛି, ଆପଣ ଯୋଉ ପଇସା ଦଉଛନ୍ତି ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ହିସାବରେ, ଯୋଉ ଡିବିଟି ମାଧ୍ୟମରେ, ସେ ପଇସା କଣ ପାଇଁ ଦଉଛନ୍ତି? ଆପଣଙ୍କର କାର୍ଯ୍ୟ ହଉଛି ଚାଷୀଙ୍କୁ ପ୍ରୋତ୍ସାହିତ କରିବା, କିନ୍ତୁ ପଇସା ଆକାରରେ କଣ ପାଇଁ ଦଉଛନ୍ତି? ଆପଣଙ୍କୁ ଦବାର ଅଛି ତ ଫର୍ଟିଲାଇଜରରେ ସବସିଡି ଦିଅନ୍ତୁ, ଧାନ ମଞ୍ଜି ଯାହା ବି ବୀଜ ରହୁଛି, ଯାହା ବି ସେଥିରେ ଦିଅନ୍ତୁ ନା। ଲୋକମାନଙ୍କୁ ପଇସା ଦବା ଦ୍ଵାରା ସେମାନେ ଚାଷ କାମରେ କମ, ନିଶାରେ ଅଧିକ ପଇସା ଖର୍ଚ୍ଚ କରୁଛନ୍ତି। ମୁଁ ଆଖି ଆଗରେ ଦେଖୁଛି, ଲୋକମାନେ ପଇସା ଯେତେବେଳେ 2000 ଟଙ୍କା ଆସିଛି ବହୁତ ଖୁସି ହଉଛନ୍ତି, କିନ୍ତୁ ସେ ପଇସା ନେଇକି ମଦ ପିଉଛନ୍ତି, ନିଶା କରୁଛନ୍ତି, ଅଲଗା ନିଶା, ସେ ଯାହା ବି ହଉନା କାହିଁକି। ଆପଣ ପଇସା ସିନା ଡାଇରେକ୍ଟ ଆକାଉଣ୍ଟ କୁ ଛାଡୁଛନ୍ତି, ସେଥିପାଇଁ ଆପଣଙ୍କର ପ୍ରୋବ୍ଲେମ ହଉଛି। ଯଦି ଆପଣ ପଇସା ଡାଇରେକ୍ଟ ଆକାଉଣ୍ଟ କୁ ନ ଛାଡିକି ତାଙ୍କର କୌଣସି କାର୍ଯ୍ୟରେ ଲଗାନ୍ତେ, ଅଲଗା ଅଲଗା ବହୁତ ପ୍ରକାର ଅଛି, ମେସିନାରୀ ପରଚେଜ ହଉ କି ଅଲଗା କିଛି ବି, ସେଥିରେ ଲଗାନ୍ତେ, ତାହେଲେ ସେଥିରେ ଲୋକମାନେ ଡାଇରେକ୍ଟ କୃଷି ମାନେ ଉପକୃତ ହୁଅନ୍ତେ, ଯିଏ କି ପ୍ରକୃତ କୃଷି, ଯେମିତି ଏଗ୍ରିଷ୍ଟେକ୍ସରେ ରେଜିଷ୍ଟ୍ରେସନ ହଉ କି ଯାହା ବି ହଉ, ସେ ସବୁ ମାଧ୍ୟମରେ ହୁଅନ୍ତା। ଇଏ ତ ଗଲା ଗୋଟେ ଟାଇପ। ଆଉ ଗୋଟେ କଥା ହଉଛି, ସରକାର ଯୋଉ ସୁଭଦ୍ରା ପଇସା ପାଇଁ କରିଥିଲେ 50,000 ଟଙ୍କା ଦବା ପାଇଁ, ସେ ତ ଡାଇରେକ୍ଟ 50,000 ଦେଲେନି, 5-5 ହଜାର କିସ୍ତି କରିକି ଦେଲେ, ଯୋଉଟା କି ରାଜନୀତି ତାଙ୍କର ଫାଇଦା ପାଇଁ। ସେ ଯୋଉ 5000 ଟଙ୍କା ଦେଲେ, ସରକାର କହିଥିଲେ ଲକ୍ଷପତି ଦିଦି କରିବେ, କିନ୍ତୁ ଲକ୍ଷପତି ଦିଦି କଣ, ହଜାରପତି ଦିଦି ବି କରିଛନ୍ତି କି ନାହିଁ, ସେ ତ ଗଙ୍ଗେଇ ଜାଣନ୍ତି। ତାପରେ କ୍ୱେଶ୍ଚିନ୍ ହଉଛି, ଯୋଉ ବି ସେମାନେ ଆପଣଙ୍କୁ କହିଥିଲେ କି ବିଜନେସ ସେମାନେ କରିବେ, କିନ୍ତୁ ସେମାନେ ବିଜନେସ କମ, ଅଲଗା କାମରେ ଅଧିକ ନିୟୋଜିତ କରିଛନ୍ତି। ମୋର ସେଥିପାଇଁ ନିବେଦନ, ଯେତେବେଳେ ବି ଯାହା ବି ପଇସା ଦଉଛନ୍ତି, ଡାଇରେକ୍ଟ ପଇସା ନ ଦେଇକି ଆପଣ ମାନେ ତାଙ୍କୁ କିଛି ଜିନିଷ ପରଚେସ କରିକି ସେ ଯେମିତି ବିଜନେସ କରିପାରନ୍ତି, ସେଥିରେ ଯଦି ଦିଅନ୍ତେ, ଲୋକମାନେ, ସାଧାରଣ ଜନତା ଉପକୃତ ହୁଅନ୍ତେ। କିନ୍ତୁ ସରକାର କଣ କରୁଛି? ଭୋଟ ବ୍ୟାଙ୍କ ହିସାବରେ ସେ ତାଙ୍କ ପଇସା ଆକାଉଣ୍ଟ କୁ ଦଉଛି, ବାହା ବାହା ନେଇଯାଉଛି କି ଆମେ ପଇସା ଲୋକମାନଙ୍କୁ ଏତେ ଦେଲୁ, ଇଏ କଲୁ, ସିଏ କଲୁ, କିନ୍ତୁ ଶେଷରେ କିଛି ବି ଲାଭପ୍ରଦ ହେଉନି। ମୋର ନିବେଦନ ବହୁତ ସାରା ଅଛି ଲୋକମାନଙ୍କର, ବହୁତ ଏଇଆ ନିବେଦନ, ଲୋକମାନଙ୍କ ଆକାଉଣ୍ଟ କୁ ପଇସା ନ ଦେଇକି ତାଙ୍କୁ କିଛି ମୋଟିଭେଟ କରାନ୍ତୁ, ତାଙ୍କୁ ଜନ କଲ୍ୟାଣ କାର୍ଯ୍ୟ କରାନ୍ତୁ, ଯେମିତି ଲୋକମାନେ ନିଜେ ଚାହିଁବେ କି ନାଇଁ, ପଇସା ଦରକାର ନାହିଁ, ଆମକୁ ବିଜନେସ କରିବା ଦରକାର। ଏଇ ସବୁ ଛୋଟ ଛୋଟ ଜିନିଷ ସରକାର ଯଦି ପଦକ୍ଷେପ ନବ, ତାହେଲେ ଆମ ଦେଶ ସହିତ, ଆମ ରାଜ୍ୟ ସହିତ ଆମ ଜିଲ୍ଲା, ସବୁ କିଛି ଉନ୍ନତି ଘଟିବ। ନମସ୍କାର, ଜୟ ଜଗନ୍ନାଥ।